ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁରକ୍ଷିତରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ହାତ, ପାଦ, ମାନେ ପିଠି ସବୁ କେମିତି ବହୁତ ବଢ଼ିଆ ସେ ସଫା ହୋଇପାରିବ। ଦେଖନ୍ତୁ, ଏଠି ମୁଁ ନେଇଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ସାମ୍ପୁ କେବଳ ଆମର ଚୁଟି ସଫା କରେ, ଯେଉଁ ମଇଳା କାଢ଼ି ଦେଇଥାଏ ମୁଣ୍ଡରୁ। ସେଥିପାଇଁ ସାମ୍ପୁଟା ଆପଣଙ୍କର ସବୁ ଜିନିଷ ସଫା କରିବା ପାଇଁ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ସାମ୍ପୁ। ମୁଁ ଏଠି ସାମ୍ପୁ ହାଫ୍ ଚାମଚ ଭଳି ସାମ୍ପୁ ନେଇଯାଉଛି। ମୋତେ କ୍ଲିନିକ୍ ପ୍ଲସ୍ ସାମ୍ପୁଟା ପସନ୍ଦ ଲାଗିଲା। ଆପଣ ଯେକୌଣସି ସାମ୍ପୁ ନେଇପାରିବେ। ସାମ୍ପୁର କାମ ହେଲା ସବୁ ମଇଳା ଯାକ କାଢ଼ିବା ପାଇଁ, କାହିଁକିନା ଆମେ ଚୁଟିରେ ଲଗାନ୍ତି କେବଳ ଆମ ଚୁଟିରେ ଯେଉଁ ମଇଳା ହେଇଯାଏ। ତ ଆମେ ସାମ୍ପୁ ଲଗାନ୍ତି ମଇଳା ଯାକ ସବୁ ଚୁଟିରୁ କାଢ଼ିବା ପାଇଁ। ତ ସାମ୍ପୁ ନେଇ ସାରିଲା ପରେ ଏଠି ମୁଁ ନେଇଯାଉଛି ଇନୋ। ଦେଖନ୍ତୁ, ଇନୋ ଆମର ସବୁ ମାନେ ଯେଉଁ ଜମିଥିବା ମଇଳାକୁ, ବହୁତ ଦିନ ଧରି ଯେଉଁ ଜମିଥାଏ ଯେଉଁ ମଇଳା ସବୁ, ଇନୋ ତାକୁ ସବୁ ସଫା କରିଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଇନୋ। ହାଫ୍ ଚାମଚ ଭଳି ସାମ୍ପୁ ନେଇଛି, ତାପରେ ନେଇଯିବା ଏଠି ହାଫ୍ ଚାମଚ ଭଳି ଇନୋ। ଯେକୌଣସି ଯେଉଁ ପୁରୁଣା ମଇଳା ସବୁ ଆପଣଙ୍କର ଜମିଥିବ, ତ ସବୁଯାକ ସଫା କରିକି ମାନେ ବାହାର କରିବ ଆମର ଇନୋ। ତ ଦେଖନ୍ତୁ, ସାମ୍ପୁ ଆଉ ଇନୋ ନେଇଗଲି। ସାମ୍ପୁ ଆଉ ଇନୋ ମିଶି ସାରିଲା ପରେ ଗୋଟେ ଫେଣ ଟାଇପ୍ର ଇଏ ହେଇଥାଏ। ତାପରେ ଏଠି ନେଇଯିବା ଦହି। ମୁଁ ଏଠି ପକାଇ ନେଉଛି ଗୋଟେ ଚାମଚ ପାଖାପାଖି ଦହି। ମୁଁ ଏ ଦହିଟା ଘରେ ପକାଇଥିଲି, ଆପଣ ମାର୍କେଟରୁ ମିଳୁଥିବା ଦହି ବି ନେଇପାରିବେ। ତ ଦେଖିପାରୁଥିବେ ଏବେ କେମିତି ତା'ର ଇଫେକ୍ଟ ହେଉଛି ଇନୋ ଆଉ ସାମ୍ପୁ ଦହି ପକାଇବା ପରେ। ତ ତିନିଟା ଯାକ ଜିନିଷକୁ ଆପଣ ଭଲସେ ମିଶାଇ ନିଅନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ ରେମେଡ଼ି, ଯେଉଁଟାକି ଆପଣଙ୍କର ଯେକୌଣସି ଜମିଥିବା ମଇଳା, ପୁରୁଣା ମଇଳା, ବହୁତ ଦିନ ଧରିକି ପାଦ, ହାତ ଯେଉଁ କଳା ଦେଖାଯାଇଥାଏ, ସବୁଯାକ ମଇଳାକୁ ଭଲସେ ବାହାର କରିଦେଇଥାଏ। ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ କାମ ଦେବ। ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କର ଘରେ ସବୁ ଜିନିଷ ଆପଣ ପ୍ରାୟ ପାଇଯିବେ କି ପାର୍ଲର ଯିବାକୁ ପଡ଼ିବନି। ଆମକୁ ପାର୍ଲର ଯାଇକି ଯେଉଁ ପଇସା ଖର୍ଚ୍ଚ କରନ୍ତି, ତା ସହିତ ସମୟ ନଷ୍ଟ ହୁଏ, ଆମକୁ ସମୟ ବି ନଥାଏ। ତ ଆପଣ ଏଇଭଳି ଭାବରେ ମିଶାଇ ନିଅନ୍ତୁ ତିନିଟା ଯାକ ଜିନିଷକୁ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ନେଇଗଲି ଦହି ଆଉ ଇନୋ ସାମ୍ପୁ। ଆକୁ ଆପଣଙ୍କର ଯେଉଁ ପାଦ ଉପର ଜାଗା ଯେଉଁ ସିଝିଯାଏ ଖରାରେ, ତ କଳା ପଡ଼ିଯାଇଥାଏ ପୁରା, ବିଲକୁଲ ବି ଛାଡ଼େନି। ହାତ ପାପୁଲି ବି ସିଝିଯାଏ। ତ ସବୁଆଡ଼େ ହାତ ଉପର ଯାକ ବି ଲଗାଇ ପାରିବେ, ପାଦର ଉପର ଯାକ ବି ଲଗାଇ ପାରିବେ। ବେକ କଳା ପଡ଼ିଥିଲେ ବି ବେକ କଳାରେ ବି ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆପଣଙ୍କୁ ଲଗେଇକି ଦେଖାଇ ନେବି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଆପଣଙ୍କୁ ହାତରେ ଲଗେଇକି ଦେଖାଇ ନେଉଛି, ତାପରେ ପାଦରେ ଲଗେଇକି ଦେଖାଇ ନେବି। ଆକୁ ଏଇଭଳି ଭାବରେ ଆପଣ ଲଗେଇକି ପୁରା 5ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ ମସାଜ କରିକି। ଦେଖିବେ, ଆପଣଙ୍କର ହାତ ବିଲକୁଲ ବି ଆଉ କଳା କଳା ଦିଶିବନି। ଏଇ ଉପର ଯାକ ବି ଆପଣ ଆରାମସେ ଲଗେଇ ପାରିବେ। ମୁଁ ଏଠି ଚୁଡ଼ି ଅଛି ବୋଲି ଆପଣଙ୍କୁ ଲଗେଇକି ଦେଖାଇ ପାରୁନି, କିନ୍ତୁ ଆପଣ ତାକୁ ଭଲ ଭାବରେ ସବୁଆଡ଼େ ଲଗାନ୍ତୁ ହାତ ଉପର ଯାଏ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଛି। ଲଗେଇ ସାରିଲା ପରେ ତାକୁ 5 ମିନିଟ୍ ଏମିତି ମସାଜ କରିନିଅନ୍ତୁ। 5 ମିନିଟ୍ ମସାଜ କରିସାରିଲା ପରେ ଆପଣ ଧୋଇକି ଦେଖିବେ, 10-15 ମିନିଟ୍ ପରେ ଆପଣଙ୍କର ହାତ ମାନେ ଯେମିତି ସଫା ଥିଲା, ତାଠୁ ଅଧିକ ଗ୍ଲୋଇଂ କରିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପାଦରେ ଲଗେଇକି। ଆପଣଙ୍କ ପାଦରେ ଏଇଭଳି ଭାବରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଆକୁ କେମିତି ସଫା କରିବେ, ମୁଁ ଆପଣଙ୍କୁ ଦେଖାଇ ନେବି। ଦେଖିବେ, ଆପଣଙ୍କର ପାଦ ବହୁତ ବଢ଼ିଆ ସେ ସଫା ହେଇଯିବ। ଆଉ ଯେଉଁ ମଇଳା ଯାକ ସବୁ ଜମିକି ରହିଥାଏ ବହୁତ ଦିନ ଧରିକି, ସେ ମଇଳା ଆପଣଙ୍କର କିଛି ବି ରହିବନି। ଯେଉଁ ଗଇଁଠି ଜାଗାରେ ସବୁ ମଇଳା ରହିଥାଏ, ସିଏ ବି ଆପଣଙ୍କର ବାହାରିଯିବ ଆଉ ଆପଣଙ୍କର ପାଦ ବହୁତ ଗୋରା ଦେଖାଯିବ। ଆପଣ ବିଶ୍ୱାସ ବି କରିପାରିବେନି ଇଏ ଆପଣଙ୍କ ପାଦ ନା ଏଇଟା ଆଉ କାହା ପାଦ। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ମୁଁ ଏଇ ମାଲିସ କରିନେଲି। ଏଇଭଳି ଭାବରେ ଲଗେଇ ନିଅନ୍ତୁ। ଆକୁ ଆପଣ ସମସ୍ତେ ୟୁଜ୍ କରିପାରିବେ, ପୁଅ ପିଲା, ଝିଅ ପିଲା ସମସ୍ତେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଗଲି। ଲଗେଇ ସାରିଲା ପରେ 5ରୁ 10 ମିନିଟ୍ ଏଠି ମୁଁ ଛାଡ଼ି ଦେଉଛି। ତାପରେ ମୁଁ ଆପଣଙ୍କୁ ଦେଖାଇ ନେବି। ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ଏଇଟା ସଫା ହେଉଛି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେଇଛି। ତ ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ରଖି ସାରିଲା ପରେ ମୁଁ ମୋ ହାତକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଦେଖିକି ଫରକ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ଠିକ୍ ଆପଣ ଏଇଭଳି ଭାବରେ ଆପଣଙ୍କର ହାତକୁ ଧୋଇ ନିଅନ୍ତୁ। ଏବେ ଆପଣଙ୍କୁ ମୁଁ ଗୋଡ଼ ଧୋଇକି ଦେଖାଉଛି। ଆପଣ ଗୋଡ଼ ଦେଖନ୍ତୁ କେତେ କଳା ଦେଖାଯାଉଛି। ତ ଏ ପାଣିରେ ଭଲ ଭାବରେ ବୁଡ଼େଇ ନେବା। ତ ଏବେ ଦେଖନ୍ତୁ, ପାଣିରେ ଆପଣଙ୍କର ଗୋଡ଼କୁ ଭଲ ଭାବରେ ବୁଡ଼େଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଘଷି ନିଅନ୍ତୁ। ଘଷି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଦେଖନ୍ତୁ ପାଣିର କଲର୍ କେମିତି ଚେଞ୍ଜ ହେଇସାରିଲାଣି। ତାମାନେ ଏଇଟା ହେଉଛି ଆପଣଙ୍କର ପାଦର ସବୁ ମଇଳା ଯାକ ବାହାରିଗଲା। ମୁଁ ଏଇଟା ଆପଣଙ୍କୁ ଲାଇଭ୍ କରି ଦେଖାଉଛି। ଆପଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖି ଜାଣିପାରିବେ କେତେ ସୁନ୍ଦର ଭାବରେ ପାଦ ସଫା ହୋଇପାରୁଛି ଗୋଟେ ଥରରେ। ତ ଆପଣଙ୍କୁ ବାହାରକୁ ଯିବାକୁ ବିଲକୁଲ ପଡ଼ିବନି। ତ ଆପଣଙ୍କର ମୁହଁ ଯଦି ପୁରା ବହୁତ ସୁନ୍ଦର ଦେଖାଯାଉଥିବ, କୁଆଡ଼େ ଯାଇଥିବେ, ଆପଣଙ୍କର ହାତ ଫାତ କଳା ଦିଶୁଥିବ, ତ ଆପଣ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କର ହାତ କୋହି ପର୍ଯ୍ୟନ୍ତ ଏମିତି ଲଗାନ୍ତୁ ଆଉ ଆପଣଙ୍କର ପାଦ ଆଣ୍ଠୁ ପର୍ଯ୍ୟନ୍ତ ବି ଲଗାଇ ପାରିବେ ଆଉ ପଛ ପିଠି ବେକ ବି ଲଗାଇ ପାରିବେ। ତ ଦେଖନ୍ତୁ, ପାଣିର କଲର୍ ଆପଣ ଦେଖି ନିଜେ ଜାଣିପାରୁଥିବେ କେତେ କଳା ପାଣି ବାହାରୁଛି। ମାନେ ମଇଳା ଯାକ ଆପଣଙ୍କର ସବୁ ଯାକ ସେ ବହୁତ କ୍ଲିନ୍ କରିକି ବାହାର କରିନେବ। ଟିକେ ଭଲ ଭାବରେ ଘଷି ଘଷି ଧୋଇ ନେବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଥିଲି ପାଦ କେତେ କଳା ଦେଖାଯାଉଥିଲା। ଏବେ ଆପଣ ଲାଇଭ୍ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିକ୍ ଚିକ୍ ଦେଖାଯାଉଛି ପାଦ ଆଉ ସବୁଯାକ ମଇଳା ବାହାରି ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ନିଶ୍ଚିତ ଭାବରେ ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ପାଦ ଗ୍ଲୋଇଂ କଲା। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।